ଚାବି କଲେକ୍ଟର କହିଲେ ହଜିଗଲା। ତାପରେ ପରଦିନ କହିଲେ ଜଗନ୍ନାଥ ସିଂହ ମାଣ୍ଡି ତଳୁ ବାହାର କଲେ। ମାଣ୍ଡି ତଳୁ ବାହାର କଲେ ତୋର ଆଉ କୋଉ ତଳୁ ବାହାରିଲେ ମ ହା ପଛପଟୁ ବାହାରିଲ ଝାଡ଼ା ବଳତେ ରହସ୍ୟ ଚଲେଇ ଯାବେ। ଜଗନ୍ନାଥ ରତ୍ନ ଭଣ୍ଡା ହଉଛି ପୃଥିବୀରେ ନମ୍ବର ୱାନ୍, ପୃଥିବୀର ଦେବତା ହଉଛନ୍ତି ଜଗନ୍ନାଥ। ତାଙ୍କ ରତ୍ନ ଭଣ୍ଡାର ଖୋଲି ଦିଅ। ନା ମୋର ବି ଦାବି, ମୁଁ ବହୁ ବର୍ଷ ହେଲା ଦାବି କରୁଛି। ଆପଣମାନେ ଶୁଣିଥାନ୍ତି, 1400 ଖ୍ରୀଷ୍ଟାବ୍ଦରେ ମୁକୁନ୍ଦଦେବ ଦକ୍ଷିଣ ଭାରତ ଜିତି 12 ହାତୀ 16 ଘୋଡ଼ାରେ ସୁନା ନୀଳା ହୀରା ମୋତି ମାଣିକ ସବୁ ଆଣିଥିଲେ, ନେଇ ରଖିଛନ୍ତି ରତ୍ନ ଭଣ୍ଡାର ଭିତରେ। ଗୋଟା ସେଟ୍ ସବୁ ବର୍ଷ ବାହାରୁଛି, ଭାଙ୍ଗିରୁଜି ଗଲାଣି। 12 ସେଟ୍ ତିଆରି ହେଇଛି, ସେଠି ଯୋଉ ଭୋଗ ହୁଏ ହୀରା ଥାଳିରେ ନହୁଣୀ ଭୋଗ ହୁଏ, ସୁନା ଥାଳିରେ ଅନ୍ନ ଫଳ ଭୋଗ ହୁଏ, ରୂପା ଥାଳିରେ ଖେଚେଡ଼ି ଭୋଗ ହୁଏ, ମାଟି ଥାଳିରେ ଅନ୍ୟାନ୍ୟ ଭୋଗ ସବୁ କରାଯାଏ। ରତ୍ନ ଭଣ୍ଡାରରୁ ବାହାରି ପାରୁନି ସୁନା। ଆମେ ବାରମ୍ବାର କହିଲୁ, ହେ ମୁଖ୍ୟମନ୍ତ୍ରୀ, ହେ ଚିଫ୍ ସେକ୍ରେଟାରୀ, ହେ ଡିଜି ପୋଲିସ, ହେ କଲେକ୍ଟର ପୁରୀ, କଲେକ୍ଟର ଏସ୍ପି, ସବୁ ସେବାୟତଙ୍କ ନିଜଙ୍କୁ ଧରି ଚିଫ୍ ସେକ୍ରେଟାରୀ, ଡିଜି ଏବଂ ହାଇକୋର୍ଟର ଜଣେ ଜଜ୍ ସାମ୍ନାରେ ପୁରୀ ରଜା କହିଲେଣି, ସେବାୟତ କହିଲେଣି, ଲୋକ କହିଲୁଣି, ଖୋଲି ଦିଅ ଆମ ଭଣ୍ଡାରରେ କଣ ଅଛି, କେତେ ସୁନା, କେତେ ରୂପା, କେତେ ହୀରା, କେତେ ମୋତି, କେତେ ମାଣିକ। ପୃଥିବୀବାସୀ ଜାଣନ୍ତୁ, ଭାରତବାସୀ ଓଡ଼ିଶାବାସୀ ଜାଣନ୍ତୁ, ଆମ ଭଣ୍ଡାରରେ ଏଇଆ ଅଛି। କଣ ନା ସାପ, ମୁଁ କହିଲି ତମେ ଚାଲ ଆଗରେ, ପଛରେ ମୋର ମୁଁ ଆଗରେ ଯିବି, ସାପ ଯଦି ମାରିବ ଜଗନ୍ନାଥଙ୍କ ସାପ ମୁଁ ମରିବି। କିନ୍ତୁ ଲୋକେ ଜାଣିବେ ଏତିକି ରତ୍ନ ଭଣ୍ଡାରରେ ଆମର ସୁନା ରୂପା ହୀରା ନିତୁମ୍ବ ରହିଛି, ନାହିଁ ଖୋଲା ହଉନି, ସୁନା ଥାଳିରେ ଭୋଗ ହଉନି, ହୀରା ଥାଳିରେ ଭୋଗ ହଉନି, କି ଅନ୍ୟାୟ। ଏକଛତ୍ର ଶାସନ